ମାସ ସରିଲା ହେଲେ ମିଳିଲାନି ଭତ୍ତା। ବାର୍ଦ୍ଧକ୍ୟ ବିଧବା ଓ ଭିନ୍ନକ୍ଷମ ଭତ୍ତା ପାଇଁ ଆକୁଳ ନିବେଦନ। ପ୍ରତି ମାସର 15 ତାରିଖ ଏବଂ 16 ତାରିଖ ମଧ୍ୟରେ ଭତ୍ତା ଦେବାକୁ ନିର୍ଦ୍ଦେଶ ଥିବାବେଳେ ମାସ ସରିଥିଲେ ମଧ୍ୟ ଭତ୍ତା ମିଳୁନାହିଁ, ଯାହାକୁ ନେଇ ଏବେ ବୃଦ୍ଧ ବୃଦ୍ଧାଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ପଞ୍ଚାୟତ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଲାଗି ଆଜି ଭତ୍ତା ପାଇବାରୁ ବଞ୍ଚିତ ଶତାଧିକ ବ୍ୟକ୍ତି। ଆପଣ ଦେଖୁଥିବା ଏହି ଚିତ୍ର ହେଉଛି ପୁରୀ ସଦର ବ୍ଲକ କହ୍ନେଇ ବିଦ୍ୟାଧର ପଞ୍ଚାୟତର। ଜାନୁଆରୀ ମାସ ସରି ଫେବୃଆରୀ ମାସ ଆରମ୍ଭ ହୋଇଗଲା, ହେଲେ ଆଜି ପର୍ଯ୍ୟନ୍ତ ଏହି ପଞ୍ଚାୟତର ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ମିଳିପାରିନାହିଁ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଭତ୍ତା ମିଳୁଥିଲା, ଆମେ ସେ ଭତ୍ତାରେ ଚଳୁଥିଲୁ, ତେଣୁ 15 ତାରିଖ ମିଳେଇ ସିଏ ଯେଉଁ ସରପଞ୍ଚ ଅଛନ୍ତି, ପିଉନ ଅଛନ୍ତି, ସିଏ ବି ସମୟରେ ଆମକୁ ଟଙ୍କା ଦେଉନାହାନ୍ତି। ଏବେ ଜାଡ଼ ହେଲା, ଚଦର ଛତା ମିଳେଇ ସିଏ ବି ମିଳୁନି। ଯେତେବେଳେ ଆମେ କହୁଛୁ ତାକୁ, ସିଏ କହୁଛି ସିଏ ତ ଶୁଣୁନି, ଆଉ ହଁ କହି ତାର ସେ ଘରେ ମୋର ଦିଅ ବସ୍ତା ଏମିତି କହୁଛି। ଆଉ ଆପଣ କ'ଣ ଏଇଟା ବିଚାର କରିବେ, ସରକାରକୁ ଆପିଲେ ଆମେ ଦେବୁ ଆଉ। ଆମେ ଭତ୍ତା ପାଉଥିଲୁ 15 ତାରିଖରେ, 15କୁ ଆଜିକି ହେଇଗଲା 21 ତାରିଖ, ଟଙ୍କା ଦେଉନାହାନ୍ତି। 31 ତାରିଖ ଟଙ୍କା ଦେଉନାହାନ୍ତି। ମୁଁ ଗୋଟିଏ ଲୋକ, ମୋର ସ୍ୱାମୀ ନାହିଁ, ପୁଅ ନାହିଁ, ଜମି ନାହିଁ, ବାଡ଼ି ନାହିଁ, ସେଇ ଟଙ୍କାକୁ ହନେଇକିରି ମୁଁ ଚଳେଇ ଚାଉଳ କିଣିକିରି ଖାଇ ନା ଖର୍ଚ୍ଚ କରେଇକି ନା ରୋଗ ବୈରାଗ ହେଇଠି ହେଇଛି ଯେ ମୋର ପଇସା ନାହିଁ। ଆମକୁ ସେ ଏମିତି ଦଶହାରି କଲେଣି, କିଏ ଏଇ ପିଅ ପଞ୍ଚାୟତ ପିଅ ଏମିତି କରୁଛନ୍ତି, ଆଉ 3 ଥର ଟଙ୍କା ମୋର ରହିଲା ସେ ଦେଉନାହାନ୍ତି। ତେବେ ବାରମ୍ବାର ଅବହେଳା ହେଉଥିବାରୁ ସଠିକ୍ ସମୟରେ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି ବୃଦ୍ଧ, ବିଧବା ଓ ଭିନ୍ନକ୍ଷମମାନେ, ଯାହାକୁ ନେଇ ବାରମ୍ବାର ପଞ୍ଚାୟତ ଅଧିକାରୀଠାରୁ ଆରମ୍ଭ କରି ବ୍ଲକ ଅଧିକାରୀଙ୍କୁ ଅଭିଯୋଗ କରି ନୟାନ୍ତ ହେଲେଣି ପଞ୍ଚାୟତବାସୀ। ଏପରିକି ପଞ୍ଚାୟତରେ ଥିବା ପିଓ କାର୍ଯ୍ୟରେ ଅବହେଳା ଓ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ସମସ୍ୟାର ସମ୍ମୁଖୀନ ହେଉଥିବା ଆମ ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀରେ ମଧ୍ୟ ଅଭିଯୋଗ କରିଥିଲେ ହିତାଧିକାରୀ। ତେଣୁ ଯଦି ତୁରନ୍ତ ଭତ୍ତା ନ ମିଳେ, ତେବେ ଆଗାମୀ ଦିନରେ ପଞ୍ଚାୟତ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ପଞ୍ଚାୟତବାସୀ। ସେପଟେ ଏନେଇ ସଦର ବ୍ଲକର ଅତିରିକ୍ତ ଅଧିକାରୀ କହିଛନ୍ତି ଏ ସମ୍ପର୍କରେ ଆମ ପାଖରେ ଅଭିଯୋଗ ହୋଇନାହିଁ, କିନ୍ତୁ ଏନେଇ ଆମେ ତଦନ୍ତ କରିବୁ। ଟଙ୍କା ଆମକୁ ଯୋଉ ମିଳେ ଭତ୍ତା, ଯେ ସେ ଖର୍ଚ୍ଚ ପାଇଁ ଆମେ 15କୁ 15 ପାଉ, ନଚେତ 16ରେ ପାଉ, 16ରୁ ଆସି 31 ହେଲାଣି। ମୁଁ ଗୋଟାଏ ଲୋକ, ମୋର ଟଙ୍କା 4 ମାସ ହେଲା, ଟଙ୍କା ମୋର ଅଧେ ରଖି ଅଧେ ଦେଉଛନ୍ତି, ମାଗିବାରେ କହୁଛନ୍ତି ହଁ ଦେଇଦେବୁ, ଆଉ ଦେଇଦେବୁ, ହଁ ଦେଇଦେବୁ। ଆମେ ଆଜ୍ଞା କାହାକୁ କହିବୁ, ଆମର ଯିଏ ସରପଞ୍ଚ ଅଛନ୍ତି ଆମେ କହି କହିକି ତାଙ୍କରି ପାଖକୁ ଯାଉଛୁ, ସେଆଙ୍କୁ କହୁଛୁ, ଆଉ କାହାକୁ କହିବୁ। ମୁଁ ଜାଣିନଥିଲି, ଆପଣଙ୍କୁ ସାର୍ ଲିଖିତ ଅଭିଯୋଗ କରିଛନ୍ତି, ମୌଖିକ ଭାବରେ କରିଛନ୍ତି ବୋଲିକି ସେ କ୍ୟାମେରା ସାମ୍ନାରେ କହୁଛନ୍ତି, ଆମେ ଅଭିଯୋଗ କଲା ପରେ ଶୁଣୁନାହାନ୍ତି ଅଭିଯୋଗ। ଆଜିର ସମସ୍ୟା ନୁହେଁ କି ମାସର ସମସ୍ୟା ନୁହେଁ, ବାରମ୍ବାର ପିଓ କରୁଛନ୍ତି। ତେବେ ଦୀର୍ଘ ମାସ ଧରି ଏଭଳି ସମସ୍ୟା ଚାଲିଥିବା ବେଳେ ସବୁ ଜାଣି ବ୍ଲକ ଅଧିକାରୀ ଚୁପ୍ କାହିଁକି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଆଉ ଏବେ ଅପେକ୍ଷା କେବେ ଏହି ତ୍ରୁଟିର ସମାଧାନ ହେଉଛି। ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।